ଏ ଗ୍ରାଫରେ ଆମର ଦେଖ, ଏଇଟା ହେଉଛି କୋଲାଇନ୍ ନା ଟ୍ରାଏଲ, ଏଇଟା ହେଉଛି କ'ଣ ନା ବେସିକ୍। ଟ୍ରାଏଲରେ କ'ଣ ହେଉଛି, ତୁମର ଗ୍ରାଫଟା ଦେଖ ତଳେ ଅଛି କା ଅପେକ୍ଷା ନା ବେସିକ୍, ବେସିକ୍ ଗ୍ରାଫଟା ବହୁତ ଉପରେ ଅଛି। ଯେହେତୁ ଦେଖ ଏଇ ଯେଉଁ ଦୁଇଟା ଲାଇନ୍ ସମାନ, ମାନେ କ'ଣ ପାରାଲାଲ, ମାନେ ଦୁଇମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ସମାନ ନାହିଁ। ଦେଖ ଏଠି ଯେତିକି ଦୂରତା ଅଛି, ଏଠି କମି କମି ଗଲା, ତା'ମାନେ କ'ଣ ଏମିତି ଗୋଟେ ସମୟ ଆସିବ ଯେଉଁଠିକି କ'ଣ ନା ଏ ଦୁଇଟା ଯାକ ଲାଇନ୍ ଦିନକୁ ଯେଉଁ ଦୁଇ ଜଣ ଯାକ ଯୋଗ କରିବେ, ମାନେ ଛେଦ କରିବେ। ମନେକର ଏଇ ପଏଣ୍ଟଟା ଏଇ ଦୂରରେ କେଉଁଠି ଗୋଟେ ଆସିଲା, ମନେକର ଏଇ ପଏଣ୍ଟଟା ଏଇଠି ଆସିଲା, ହେଲା। ତାହେଲେ ଆମକୁ ଜାଣିବାର ଅଛି ଆକ୍ଚୁଆଲି ଏ ପଏଣ୍ଟଟା କେଉଁଠି ଆସୁଛି ଆଉ ଏ ପଏଣ୍ଟର ମୂଲ୍ୟଟା କ'ଣ। ଯେମିତି ଆମେ ଏଠି ବାହାର କଲେ ଏଇ ପଏଣ୍ଟର ମୂଲ୍ୟ ହେଉଛି କେତେ ନା 3 50। ତିନିଟା କ'ଣ, ଏସ୍ଟା ହେଉଛି 3 ଏବଂ ସିଟା ହେଉଛି 150। ସେଇଭଳି ଆମର ଏଠି ବାହାର କରିବା ଅଛି ଏସ୍ ଆଉ ସିର ମୂଲ୍ୟ ବାହାର କରିବା ଅଛି। ତାହେଲେ ଆମକୁ ସମାଧାନ କରି ବାହାର କରିବାକୁ ପଡ଼ିବ। ପ୍ରଥମେ ଆମେ ଇକ୍ୱେସନ୍ ଦୁଇଟାକୁ ସମାଧାନ କରିବା। ଇକ୍ୱେସନ୍ ଦୁଇଟା ହେଉଛନ୍ତି କ'ଣ, ଗୋଟେ ହେଲା ସି ଇକ୍ୱାଲ୍ ଟୁ, ହଁ ଯାହା ବି ଇକ୍ୱେସନ୍ ଦୁଇଟା, ତାହେଲେ ମୁଁ ଏଇଟାକୁ ଲେଖିଦେଉଛି ସି ଇକ୍ୱାଲ୍ ଟୁ 500 ଗୁଣନ ଏସ୍, ଆଉ ଗୋଟେ ହେଲା କେତେ ନା ସି ଇକ୍ୱାଲ୍ ଟୁ 500 ଯୁକ୍ତକ 20 ଗୁଣନ ଏସ୍। ଏଇଟା ଇକ୍ୱେସନ୍, ଏଇଟା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଆମକୁ ଗୋଟେ ପଦ୍ଧତିରେ ଆମେ ସମାଧାନ କରିବା। ଏଇଠି କ'ଣ ଅଛି ନା, ତୁମର ଦେଖ ଏସ୍ର ମୂଲ୍ୟ ତୁମକୁ ଜଣାନାହିଁ ଏବଂ ସିର ମୂଲ୍ୟ ତୁମକୁ ଜଣାନାହିଁ। ତାହେଲେ ଏସ୍ ଆଉ ସି ହେଉଛନ୍ତି କ'ଣ, ଦୁଇଟା ଅଜ୍ଞାତ ରାଶି। ଏଇ ଦୁଇଟାର ମୂଲ୍ୟ ବାହାର କରିବା ପାଇଁ ଆମ ଗୋଟେ ପଦ୍ଧତି, ଯେଉଁଟାକି ବିଭିନ୍ନ ପ୍ରକାର ପଦ୍ଧତି ଅଛି ସମାଧାନ କରିବାର, ଗୋଟେ ହେଉଛି କ'ଣ ନା ପ୍ରତିକଳ୍ପନ ପଦ୍ଧତି, ପଦ୍ଧତି ବା ଏଇଟାକୁ ଆମେ କହିପାରିବା ନା ସବଷ୍ଟିଚୁସନ୍ ମେଥଡ଼। ପ୍ରତିକଳ୍ପନ ପଦ୍ଧତି ବା ସବଷ୍ଟିଚୁସନ୍ ମେଥଡ଼ କ'ଣ, ମୁଁ କ'ଣ କରିବି, ଇକ୍ୱେସନ୍ 1 ବା ସମୀକରଣ 1ରେ ସିର ମୂଲ୍ୟ କେତେ 50 ଗୁଣ ଏସ୍, ତା'ମାନେ ମୁଁ କ'ଣ କରିବି ଏଇ ମୂଲ୍ୟଟାକୁ ମୁଁ ବର୍ତ୍ତମାନ ଏଇଠି ଏଇ ସିରେ ବା ଇକ୍ୱେସନ୍ 2ରେ ପକାଇଦେବି। ଏଇଟା ହେଲା ସବଷ୍ଟିଚ୍ୟୁଟ୍, କାରଣ ଏଇ ମୂଲ୍ୟଟା ଆଣିକି ମୁଁ ଏଇଠି ପକାଇଲି, ହେଲା। ତ ଏଇଟାକୁ କହିବା ପ୍ରତିକଳନ ପଦ୍ଧତି। ତାପରେ ମୁଁ ଏଇଟା ସମାଧାନ କରିବି, ତାହେଲେ ଆର ମୂଲ୍ୟ କେତେ ହେଇଗଲା ଦେଖ, ଏଇଟାକୁ ଆମେ ବର୍ତ୍ତମାନ ଲେଖିପାରିବା 50 ଏସ୍ ଇକ୍ୱାଲ୍ ଟୁ 500 ଯୁକ୍ତକ 20 ଗୁଣନ ଏସ୍। ଦେଖ ମୋ କାହାର ମୂଲ୍ୟ ଦରକାର, ବର୍ତ୍ତମାନ ସମାଧାନ କଲା ପରେ ମୁଁ କେବଳ ମୋ ଇକ୍ୱେସନ୍ରେ କ'ଣ କ'ଣ ରହିଲା, କେବଳ ଏସ୍ ରହିଲା। ତାହେଲେ ଏସ୍ର ମୂଲ୍ୟ ପ୍ରଥମେ ମୋତେ ବାହାର କରିବା ଅଛି, ତାହେଲେ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ଇକ୍ୱେସନ୍ରେ ନା 20କୁ ବିୟୋଗ କରିଦେବି। 50 ଏସ୍ ମାଇନସ୍ 20 ଏସ୍ 500 ଯୁକ୍ତକ 20 ଏସ୍ ମାଇନସ୍ 20 ଏସ୍, ତା'ମାନେ କଟିଗଲା 20 20। ତାହେଲେ ରହିଲା କେତେ ତମ ପାଖରେ ବର୍ତ୍ତମାନ, ଦେଖ 50ରୁ 20 ଏସ୍ ଗଲେ କେତେ ରହିଲା, ରହିଲା 30 ଏସ୍। ତାହେଲେ ଏଠି କେତେ ହେଉଛି 500, କିନ୍ତୁ ବର୍ତ୍ତମାନ ମୋର ଏସ୍ର ମୂଲ୍ୟ ବାହାରିନି, ତେଣୁ ମୋର କ'ଣ ଦରକାର ଏସ୍। ତାହେଲେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ନା 30 ଭାଗ କରିଦେବି, କାରଣ ଏଠି 30 30 ଏକ୍ସଟ୍ରା ଅଛି 30। ତାହେଲେ କ'ଣ ମୋତେ ମିଳିବ ଦେଖ, 30 କଟିଗଲା, ତାହେଲେ କେବଳ ମୋତେ ଏସ୍ର ମୂଲ୍ୟ ପାଇଯିବି ବର୍ତ୍ତମାନ। ତାହେଲେ ଏଠି 0 କଟିଗଲା, ତାହେଲେ ଆର ମୂଲ୍ୟ ହେଇଗଲା କେତେ ନା 50/3। 50/3 କ'ଣ, 50/Sଟା କହୁଛି କ'ଣ କେତେ ଘଣ୍ଟା, ତାହେଲେ ଆକୁ ତୁମେ ଦେଖ ବର୍ତ୍ତମାନ କ'ଣ ନା ହରଣ କରିଦିଅ, 50କୁ 3 ହରଣ କରିଦିଅ, କେତେ ହେଉଛି ଦେଖ 1 3 3 3 5 3 ଗଲେ କେତେ ହେଇଗଲା 2, ଆଣିଲା 0 20। ତାହେଲେ 300 କେତେ ହେଇଗଲା 18, ଆଣିଲା 2, ତା'ମାନେ ତୁମେ ପାଇଗଲ କେତେ ନା ଏସ୍ର ମୂଲ୍ୟ ହେଇଗଲା କେତେ ନା 16 2/3, ହେଲା। 16 ଘଣ୍ଟା 2/3 ମିନିଟ୍ ବା ଏଇଟାକୁ ତୁମେ ଲେଖିପାରିବ 16 ଘଣ୍ଟା 6 7 ଆୱାର୍ ବା ଏତିକି ଘଣ୍ଟା। ତାହେଲେ ବର୍ତ୍ତମାନ ମୁଁ ଏସ୍ର ମୂଲ୍ୟ ପାଇଗଲି, କିନ୍ତୁ ମୋର ଦରକାର କ'ଣ, ମୁଁ କହିଥିଲି ଏଠି ମୋର ଦରକାର ଏସ୍ର ମୂଲ୍ୟ ଦରକାର, ତା ସହିତ ସିର ମୂଲ୍ୟ ଦରକାର, କିନ୍ତୁ ମୁଁ ସିର ମୂଲ୍ୟ ପାଇନି। ତାହେଲେ ଏଇଠି ବର୍ତ୍ତମାନ ମୁଁ ସିର ମୂଲ୍ୟ ବାହାର କରିବି, ତାହେଲେ ମୁଁ ଜାଣିଛି ସି ସମାନ କେତେ, ସି ଇକ୍ୱାଲ୍ ଟୁ 50 ଗୁଣନ ଏସ୍। ଦେଖ ଏଇ ଯେଉଁ ଏସ୍ର ମୂଲ୍ୟଟା ବାହାରିଲା, ତୁମେ ଏଇ ମୂଲ୍ୟଟାକୁ ଯେକୌଣସି ଇକ୍ୱେସନ୍ରେ ବା ସମୀକରଣରେ ପକାଇ ପାରିବ। ତେବେ କ'ଣ ଏଥିରେ ପକାଇଲେ ଯେତିକି ବାହାରିବ, ଏଥିରେ ମଧ୍ୟ ପକାଇଲେ ସେତିକି ବାହାରିବ। ଏଇଟା ଛୋଟଟା ବୋଲି ମୁଁ ଏଠି ପକାଉଛି, 50 ଗୁଣନ ଆର ମୂଲ୍ୟ କେତେ ହେଲା ଦେଖ, ଏସ୍ର ମୂଲ୍ୟ ତୁମେ ପାଇଛ କେତେ 50 ବିଭକ୍ତକ 3, ତାହେଲେ ମୁଁ ଦେଖିଲା 5 5 25 ବିଭକ୍ତକ 3, ହେଲା। ତାହେଲେ କଷ୍ଟଟା ତୁମର ଏତିକି ଟଙ୍କା ହେବ, ତାହେଲେ ଏଇଟାକୁ ବର୍ତ୍ତମାନ କ'ଣ କର ନା ହରଣ କର, କେତେରେ 3ରେ, କେତେ ହେଉଛି 300 3 7 21 3 24, 5ରେ ଗଲେ କେତେ ହେଇଗଲା, ଆଣିଲା 0 ହେଲା 10 10, ହେଲେ କେତେ ହେଉଛି 3 3 9, 10 9 ଗଲେ କେତେ 1, ପୁଣି ଆଣିଲା ଗୋଟେ 0, ତାହେଲେ 3 3 9 10 9 ଗଲେ 1। ତାହେଲେ ଏଇଟାକୁ ମୁଁ ଲେଖିପାରିବି କେତେ ନା 8 3 3 1/3, ମାନେ ଏତିକି ଟଙ୍କା, ବା ଏଇଟାକୁ ଯଦି ମୁଁ ଏଇଟାକୁ ସମୁଦାୟ ଭାଗ କରିକି ଆପ୍ରୋକ୍ସିମେଟଲି ମୁଁ ଲେଖିବି, ତାହେଲେ ଏଇଟା ଲେଖିପାରିବି 833.33 ଏତିକି ଟଙ୍କା। ତାହେଲେ ବୁଝିପାରିଲ, ଏଇ ଯେଉଁ ପଏଣ୍ଟ ଦୁଇଟା ତୁମକୁ ମିଳିଲା
ଗୋଟା ହେଉଛି 833.33 ଆଉ ଗୋଟେ ହେଲା କେତେ ଯାହାର ମୂଲ୍ୟ ତୁମେ ପାଇଥିଲା କେତେ 16.67 ହେଲା। ତାହେଲେ ଏଇଟାକୁ ବର୍ତ୍ତମାନ ମୁଁ ଲେଖିବି ଏସ୍ରେ ଏସ୍ର ମୂଲ୍ୟ କେତେ 16.67। ଯଦି ଏଇଟାକୁ ମୁଁ ଏଠି ଡ୍ର କରିବି ପଏଣ୍ଟଟାକୁ ମନେକର ଏଇଠି ଆସିଲା ପଏଣ୍ଟଟା ଏବଂ ୱାଇ ଆକ୍ସିସ୍ରେ କିଏ ଆସିବ ଲକ୍ଷ୍ୟରେ ଏଇ ପଏଣ୍ଟଟା ଆସିଲା ଏଥିରେ ଯୋଗ କରୁଛନ୍ତି ନା ଏଇଟା ମୂଲ୍ୟ ହେଲା 16.66 କୁ ଏଇଟା ଆସିଲା 833.33। ତାହେଲେ ଏଇଟା ହେଉଛି ତୁମର କ'ଣ ନା ଏସ୍ ଏଇଟା ହେଉଛି ତୁମର କିଏ ସି।